ହାଏ ପିଲାମାନେ, ଆଜିର ବିଷୟକୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ବିଭିନ୍ନ ପ୍ରକାର ଖାଦ୍ୟ ଓ ସେଥିରେ ଥିବା ଖାଦ୍ୟ ସାର ବିଷୟରେ ଆଲୋଚନା କଲେ, ଆଉ ସେହି ଖାଦ୍ୟ ସାର ଅଭାବରେ ହେଉଥିବା ବିଭିନ୍ନ ରୋଗକୁ ମଧ୍ୟ ଜାଣିଲେ। ଆଜି ଜାଣିବା ସଂକ୍ରାମକ ରୋଗ କ'ଣ ଓ ଏହା କେଉଁ କେଉଁ ମାଧ୍ୟମ ଦେଇ ବ୍ୟାପିଥାଏ। ପିଲାମାନେ, ଖାଦ୍ୟ ସାର ଅଭାବଜନିତ ରୋଗଗୁଡ଼ିକ ଜଣେ ରୋଗାଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ। ଖାଦ୍ୟ ସାର ଅଭାବଜନିତ ରୋଗ କ'ଣ? ମାରାସ୍ମସ୍, କ୍ୱାସିଓରକର, ଅଷ୍ଟିଓମାଲେସିଆ, ଅନ୍ଧାରକଣା, ସ୍କର୍ଭି। ଏ ରୋଗଗୁଡ଼ିକ କ'ଣ ଜଣେ ଅସୁସ୍ଥ ଲୋକଠାରୁ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ। କିନ୍ତୁ କେତେ ଗୁଡ଼ିକ ରୋଗ ଅଛି, କ'ଣ କରେ ନା ଜଣେ ସୁସ୍ଥ ବ୍ୟକ୍ତିକୁ ବିଭିନ୍ନ ମାଧ୍ୟମ ଦେଇକି ଆକ୍ରାନ୍ତ ହୋଇଥାଏ ଅସୁସ୍ଥ ବ୍ୟକ୍ତିଠାରୁ। କି କି ମାଧ୍ୟମ? ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ। ସେହି ସବୁ ରୋଗ ଗୁଡ଼ିକୁ କ'ଣ କୁହାଯାଏ ରେ ନା ସଂକ୍ରାମକ ରୋଗ ବୋଲି କୁହାଯାଏ। ଏହି ସଂକ୍ରାମକ ରୋଗ କେତେକ ଜୀବାଣୁ ଦ୍ୱାରା ହିଁ ହେଇଥାଏ, ଯେଉଁ ଜୀବାଣୁ ଆମ ଖାଲି ଆଖିକୁ ଦେଖାଯାଏ ନାହିଁ। ଏହି ଜୀବାଣୁ କେବଳ ଆମେ କେଉଁଥିରେ ଦେଖିପାରିବା? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିପାରିବା। ଏହି ସଂକ୍ରାମକ ରୋଗ ବ୍ୟାପେ କିପରି? ବ୍ୟାପେ କିପରିରେ? ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ମନେ ରଖ ପିଲାମାନେ, ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ସେହି ମାଧ୍ୟମ ଗୁଡ଼ିକ ମଧ୍ୟରୁ ପ୍ରଥମ ମାଧ୍ୟମ ହେଲା ପ୍ରତ୍ୟକ୍ଷ ସଂସ୍ପର୍ଶରେ। ପ୍ରତ୍ୟକ୍ଷ ସଂସ୍ପର୍ଶରେ ରୋଗୀର ଲୁଗାପଟା ବ୍ୟବହାର କରିବା, ରୋଗୀ ସହିତ ମିଶି ଖାଇବା, ତା ସହିତ ମିଳାମିଶା କରିବା ଦ୍ୱାରା କେତେକ ରୋଗ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ। କି କି ରୋଗ? କାଛୁ କୁଣ୍ଡିଆ। କାଛୁ କୁଣ୍ଡିଆ ରୋଗରେ ଯଦି ରୋଗୀର ଲୁଗାପଟାକୁ ଆମେ ବ୍ୟବହାର କରିବା, ତାହା ମଧ୍ୟ ସଂକ୍ରମିତ ହେବ। ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ବିଭିନ୍ନ ଯୌନ ରୋଗ ଯଥା ସିଫିଲିସ୍, ଗୋନୋରିଆ ଓ କୃମି ଆଦି ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଏହି ରୋଗ ଅଧିକ ଜନବହୁଳ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପିଥାଏ। ଦ୍ୱିତୀୟରେ ଜାଣିବା ବାୟୁ ମାଧ୍ୟମରେ କି କି ରୋଗ ହୋଇଥାଏ। ବାୟୁ ମାଧ୍ୟମରେ ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା ଓ ଗାଲୁଆ ପରି ଅନେକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗର ଜୀବାଣୁ ଓ ଭୂତାଣୁ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ କାଶ, ଛିଙ୍କ, କଫ ଇତ୍ୟାଦି ମାଧ୍ୟମରେ ବାୟୁମଣ୍ଡଳକୁ ଚାଲି ଆସନ୍ତି ଏବଂ ବ୍ୟାପିଯାଆନ୍ତି। ତାପରେ ଜଣେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ତାହାକୁ ରୋଗାକ୍ରାନ୍ତ କରନ୍ତି। ପାଖରେ ଗୋଟିଏ ଚିତ୍ର ଅଛି, ଦେଖ। ଚିତ୍ରରେ ରୋଗରେ ପୀଡ଼ିତ ବ୍ୟକ୍ତି ଜଣକ କାଶି କାଶି ବାନ୍ତି କରୁଛନ୍ତି। ତା ପାଖରେ ଗୋଟିଏ ଛୋଟ ପିଲା ଖେଳନା ଧରି ଖେଳୁଛି। ଏଇ ପିଲାଟି ବାୟୁ ମାଧ୍ୟମରେ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ବାୟୁ ମାଧ୍ୟମରେ କିପରି ରୋଗ ନ ବ୍ୟାପିବ, ସେଥିପ୍ରତି ଆମେ ମଧ୍ୟ ସତର୍କ ହେବା। ତାପରେ ଜାଣିବା ଖାଦ୍ୟ ମାଧ୍ୟମରେ। ହଇଜା ଓ ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଧୂଳି ପଡ଼ିଥିବା ଖାଦ୍ୟ, ବଜାରରେ ଯାଉଛନ୍ତି, ଖାଦ୍ୟକୁ ଘୋଡ଼ା ହେଇ ରଖାଯାଉନାହିଁ, ତା ଉପରେ ମାଛି ବସୁଛନ୍ତି, ବିଭିନ୍ନ ରାସ୍ତାରୁ ଧୂଳି ଆସି ପଡ଼ୁଛି। ଧୂଳି ପଡ଼ିଥିବା ଖାଦ୍ୟ ଆମେ ଖାଇଲେ, ପଚି ସଢ଼ି ଯାଇଥିବା ପଚା ଖାଦ୍ୟ, ସଢ଼ି ଯାଇଥିବା ଫଳ ଆମେ ଖାଇଲେ ଏବଂ ବାସି ହେଇ ଯାଇଥିବା ଖାଦ୍ୟ ଖାଇଲେ, ଆଜି ଖାଦ୍ୟ ଆମେ କାଲିକି ଖାଇବା, ଖାଇଲେ କ'ଣ ହେଇଯିବ? ସେ ଖାଦ୍ୟ ଦୂଷିତ ହୋଇଯାଇଥାଏ। ସେ ଖାଦ୍ୟରେ ବିଭିନ୍ନ ପ୍ରକାର ଜୀବାଣୁମାନେ ଜନ୍ମିଥାନ୍ତି। ଆମେ ଯଦି ସେଇ ଦୂଷିତ ଖାଦ୍ୟକୁ ଖାଇବା, ତାହେଲେ ଆମକୁ ହଇଜା ଓ ଝାଡ଼ା ବାନ୍ତି ପରି ରୋଗ ହୋଇଥାଏ। ତାପରେ ଜାଣିବା ଜଳ ମାଧ୍ୟମରେ କେଉଁ କେଉଁ ରୋଗ ହୋଇଥାଏ। କୂଅ, ପୋଖରୀ, ନଈ ଓ ନାଳ ଇତ୍ୟାଦିରେ ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। କିପରି ଦୂଷିତ ହୋଇଥାଏ ଆମେ ଜାଣିଛୁ। କୂଅ, ପୋଖରୀ, ନଈ, ନାଳ ପାଣି ଦୂଷିତ ହୋଇଥାଏ। ପ୍ରାୟ ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ହିଁ ବ୍ୟାପିଥାଏ। ମନେ ରଖ ପିଲାମାନେ, ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ହିଁ ବ୍ୟାପିଥାଏ। ଆଚ୍ଛା, ଦୂଷିତ ଜଳ କ'ଣରେ ପିଲାମାନେ? ନା, ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ। ଶରୀରକୁ ହାନି ଘଟାଇବା ମାନେ ଶରୀରକୁ କ'ଣ କରିବ ନା କ୍ଷତି ପହଞ୍ଚାଇବା ଉପାଦାନ ଓ ରୋଗ ଜୀବାଣୁ ଥାଏ, ସେହି ଜଳକୁ ଦୂଷିତ ଜଳ ବୋଲି କୁହାଯାଏ। ଦୂଷିତ ଜଳରେ ପିଇଲେ ବା ବ୍ୟବହାର କଲେ କି କି ରୋଗ ହୋଇଥାଏ? ନା, ହଇଜା, ଝାଡ଼ା ବାନ୍ତି, କାମଳ ଓ ଟାଇଫଏଡ଼୍। ଟାଇଫଏଡ଼୍କୁ ଆନ୍ତ୍ରିକ ଜ୍ୱର କୁହାଯାଏ। ଏହିସବୁ ରୋଗ ହୋଇଥାଏ। ତେଣୁ ଆମେ ଦୂଷିତ ଜଳ ବ୍ୟବହାର କରିବା ନାହିଁ। ସବୁବେଳେ ଗଭୀର ନଳକୂପ ଜଳ ପିଇବା ଉଚିତ। ଏବେ ଜାଣିବା କୀଟପତଙ୍ଗ ମାଧ୍ୟମରେ କେଉଁ କେଉଁ ରୋଗ ସବୁ ହେଇଥାଏ। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଇତ୍ୟାଦି ରୋଗ ମଶା ଦ୍ୱାରା ବ୍ୟାପିଥାଏ। ମଶା ରୋଗୀ ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ କାମୁଡ଼ିଲେ ସୁସ୍ଥ ଲୋକର ଶରୀରକୁ ରୋଗ ଜୀବାଣୁ ପ୍ରବେଶ କରେ। ଗୋଟେ ରୋଗୀ ଦେହକୁ ଗଲା ମଶା, ସେଠି କାମୁଡ଼ିଲା ରକ୍ତ, ପୁଣି ଆସିଲା ଗୋଟେ ସୁସ୍ଥ ଲୋକକୁ ଆସିକି କାମୁଡ଼ିଲା। ସେ ରକ୍ତ କ'ଣ ହେଲା ନା ସୁସ୍ଥ ଲୋକ ଦେହକୁ ପ୍ରବେଶ କରିଗଲା। ରକ୍ତରେ ଥିଲା ବୀଜାଣୁ, ଜୀବାଣୁ ଥିଲା, ଯେତେବେଳେ ପ୍ରବେଶ କରିଗଲା, ସେ ବ୍ୟକ୍ତି ଜଣକ ମଧ୍ୟ, ସୁସ୍ଥ ବ୍ୟକ୍ତି ଜଣକ ମଧ୍ୟ ରୋଗରେ ପୀଡ଼ିତ ହେଇଗଲା। ମାଛି ରୋଗୀର ଝାଡ଼ା ବାନ୍ତିରେ ବସି ଆମ ଖାଦ୍ୟ ମଧ୍ୟରେ ମଧ୍ୟ ବସିଥାଏ। ରୋଗୀର ଝାଡ଼ା ବାନ୍ତିରେ ବସି ଆମ ଖାଦ୍ୟରେ ମଧ୍ୟ ବସିଥାଏ। ସେଇ ଖାଦ୍ୟକୁ ଆମେ ଖାଇଲେ ଝାଡ଼ା ବାନ୍ତି, ହଇଜା ଭଳି ରୋଗର ସମ୍ଭାବନା ଥାଏ। ତୁମେମାନେ ପିଲାମାନେ ରଖ, ମନେ ରଖ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କି ରୋଗ ହୁଏ? ମ୍ୟାଲେରିଆ ରୋଗ ହୁଏ। କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ। ମନେ ରଖ ପିଲାମାନେ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ ଓ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। କ'ଣ ହେଇଥାଏ? ଏଡିସ୍ ମଶା। ପରୀକ୍ଷାର ପ୍ରଶ୍ନ ଆସେ, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? କେଉଁ ମଶାରେ? ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ମଶା ଗଲା ପରେ ମୂଷା ଦ୍ୱାରା ମଧ୍ୟ ରୋଗ ବ୍ୟାପିଥାଏ। ମୂଷା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। ଏହି ରୋଗ ହେବା ମାତ୍ରେ ରୋଗୀ ଚିକିତ୍ସିତ ହେବା ଦରକାର। 1994 ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟରେ ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ। ତାହେଲେ ମୂଷା ଦ୍ୱାରା ବ୍ୟାପୁଥିବା ରୋଗଟି କ'ଣରେ ନା ପ୍ଲେଗ ରୋଗ ମୂଷା ଦ୍ୱାରା ବ୍ୟାପିଥାଏ। ମଶା ଦ୍ୱାରା ତିନୋଟି ରୋଗ: ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର, ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ଏବେ ଜାଣିବା, ଆହୁରି ମଧ୍ୟ କୀଟ ଅଛନ୍ତି। ଜିଆ, ଦଶୀପୋକ, ଅଙ୍କୁଶ କୃମି ଜୀବାଣୁ ନୁହନ୍ତି, ଇଏ ମଧ୍ୟ ଗୋଟିଏ ଗୋଟିଏ କୀଟ। କିଏରେ? ଜିଆ, ଦଶୀପୋକ ଆଉ ଅଙ୍କୁଶ କୃମି। ଏମାନେ ଆମ ଦେହରେ ରହିଲେ ଆମ ଦେହ ଅସୁସ୍ଥ ହୁଏ, ଆମେ ଦୁର୍ବଳ ହୋଇପଡ଼ୁ। ଏମାନେ ମଧ୍ୟ ରୋଗୀ ଦେହରୁ ସୁସ୍ଥ ଲୋକର ଶରୀରକୁ ଯାଇ ରୋଗ ସୃଷ୍ଟି କରନ୍ତି। ଏହା ଛଡ଼ା ବିଭିନ୍ନ ପ୍ରାଣୀଙ୍କ ଦ୍ୱାରା ମଧ୍ୟ ରୋଗ ବ୍ୟାପିଥାଏ। କି ରୋଗ? ସଂକ୍ରାମକ ରୋଗ ହୋଇଥାଏ। ପାଗଳ କୁକୁର ବା ବିଲୁଆ କାମୁଡ଼ିଲେ ଜଳାତଙ୍କ ନାମକ ରୋଗ ହୋଇଥାଏ। ମନେ ରଖ, କୁକୁର ଓ ବିଲୁଆ କାମୁଡ଼ିଲେ କି ରୋଗ ହୋଇଥାଏ? ଜଳାତଙ୍କ ନାମକ ରୋଗ ହୋଇଥାଏ। ଶରୀରର କଟା ଦାଗ ବା କ୍ଷତ ମାଧ୍ୟମରେ ମଧ୍ୟ ରୋଗ ବ୍ୟାପିଥାଏ। ପିଲାମାନେ, ଆମ ଶରୀର ଚର୍ମରେ କ୍ଷତ ଥାଏ କି? କ୍ଷତ ନଥାଏ। ସେଥିପାଇଁ ସେ ଚର୍ମ ମଧ୍ୟ ଦେଇ ଜୀବାଣୁମାନେ ସହଜରେ ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ଯଦି ଚର୍ମରେ କ୍ଷତ ଥାଏ, ତେବେ ଖୁବ୍ ଶୀଘ୍ର ଅତି ସହଜରେ ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିଥାଏ। ମନେ ରଖ, ଯଦି ଚର୍ମରେ କ'ଣ ଥାଏ? କ୍ଷତ ଥାଏ, ଅତି ସହଜରେ ଖୁବ୍ ଶୀଘ୍ର ଜୀବାଣୁ କ'ଣ କରେ ନା ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରିଥାଏ। ଧନୁଷ୍ଟାଙ୍କର ରୋଗର ଜୀବାଣୁ ସୁସ୍ଥ ଲୋକର ଶରୀରକୁ ଏହିପରି ଭାବେ ପ୍ରବେଶ କରେ, ଏହି କ୍ଷତ ଦେଇକି ପ୍ରବେଶ କରିଥାଏ। ଏହି ରୋଗ ପ୍ରତିରୋଧକ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ବା ଟିଟାନସ୍ ଦେବା ଦରକାର। 24 ଘଣ୍ଟା ମଧ୍ୟରେ କ'ଣ ଦେବା ଦରକାର ନା ଟିଟାନସ୍ ନେବା ଦରକାର। ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଓ ଗୋବରରେ ରହିଥାଏ। ଦେହରେ କୌଣସି କ୍ଷତରେ ମାଟି, ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ଲାଗିଲେ ଧନୁଷ୍ଟଙ୍କାର ରୋଗର ହେବାର ସମ୍ଭାବନା ଥାଏ। ତେଣୁ ଧନୁଷ୍ଟଙ୍କା ରୋଗରୁ ରକ୍ଷା ପାଇବା ପାଇଁ ଆମେ 24 ଘଣ୍ଟା ଭିତରେ ଟିଟାନସ୍ ଇଞ୍ଜେକ୍ସନ୍ ନେବା ଦରକାର। ତେବେ 7 ନମ୍ବର ପଏଣ୍ଟ, କେମିତି ହେଇଥାଏ? କେଉଁ ମାଧ୍ୟମରେ ରୋଗ ବ୍ୟାପିଥାଏ ନା ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ। ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ। ଅଧିକାଂଶ ରୋଗ ସୁଚାରୁ ରୂପେ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ ବ୍ୟାପିଥାଏ। ସଂକ୍ରମିତ ହୋଇଥିବା ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ସନ୍ ନେଲେ ଅନେକ ସମୟରେ ସୁସ୍ଥ ଲୋକଟି ରୋଗାଗ୍ରସ୍ତ ହୁଏ। କେଉଁ ରୋଗ ହୋଇଥାଏ ରେ? ଏଡ୍ସ ଏହିପରି ବ୍ୟାପିଥାଏ। ଏଇ ଛୁଞ୍ଚି, ସିରିଞ୍ଜ ଯେଉଁଟା ବିଶୋଧିତ ହୋଇନଥିବ, ତାହାଦ୍ୱାରା ଏଡ୍ସ ରୋଗ